ଭାରତ ହେଉଛି ଯୁବଶକ୍ତିର ଦେଶ। ବିଶ୍ୱର ସର୍ବାଧିକ ଯୁବ ଜନସଂଖ୍ୟା ଭାରତରେ ବସବାସ କରନ୍ତି। ମୋଟ ଜନସଂଖ୍ୟାର 66% ହେଉଛନ୍ତି 35 ବର୍ଷରୁ କମ୍ ଆୟୁ ବର୍ଗର। ଏହା ପ୍ରମାଣିତ କରୁଛି ଭାରତର ଭବିଷ୍ୟତ ବର୍ତ୍ତମାନ ଯୁବପିଢ଼ି ହାତରେ। ଆଗକୁ ଦେଶର ବିକାଶକୁ ଗତିଶୀଳ କରିବାରେ ଯୁବପିଢ଼ି ହିଁ ସକ୍ରିୟ ଭୂମିକା ଗ୍ରହଣ କରିବେ। ଭାରତର ଯୁବଗୋଷ୍ଠୀଙ୍କୁ ମିଲେନିଆନ୍ସ ଜେନେରେସନ୍ ଜେଡ୍ ବା ଜେନ୍ ଜେଡ୍ ବୋଲି କୁହାଯାଉଛି। ଏହି ପିଢ଼ି ଅତ୍ୟନ୍ତ ପ୍ରତିଭାଶାଳୀ। ଦେଶର ଯୁବପିଢ଼ି ଏବେ କ୍ରୀଡ଼ା, ଆଇଟି, ବିଜ୍ଞାନ ଗବେଷଣା, ବ୍ୟବସାୟ, ବାଣିଜ୍ୟ, କଳା ସାହିତ୍ୟ, ଶିକ୍ଷା, ରାଜନୀତି, ଅର୍ଥନୀତି, ସମାଜସେବା ସବୁ କ୍ଷେତ୍ରରେ ବିଶ୍ୱରେ ଅଗ୍ରଣୀ ଭୂମିକା ତୁଲାଉଛନ୍ତି ଏବଂ ଆଗକୁ ମଧ୍ୟ ତୁଲାଇବେ। ସେମାନେ ସବୁବେଳେ କିଛି ନୂଆ କରିବାର, କିଛି ଭିନ୍ନ କରିବାର ସ୍ୱପ୍ନ ଦେଖନ୍ତି। ଆମ ଦେଶର ଯୁବଗୋଷ୍ଠୀଙ୍କ ସମ୍ପର୍କରେ ଗୋଟିଏ କଥା ଦୃଢ଼ତାର ସହ କୁହାଯାଇପାରେ ଯେ ନୂଆ ପ୍ରକାର ବ୍ୟବସ୍ଥା, ନୂଆ ଯୁଗ, ନୂତନ ଢଙ୍ଗର ଚିନ୍ତାଧାରା ସେମାନଙ୍କ ମଧ୍ୟରେ ପ୍ରତିଫଳିତ ହେଉଛି। ତେଣୁ ଭାରତ ଏହି ପିଢ଼ିଠାରୁ ଅନେକ କିଛି ଆଶା କରୁଛି। ଏମାନେ ହିଁ ଦେଶକୁ ଉନ୍ନତିର ନୂତନ ଶିଖରକୁ ନେଇପାରିବେ।